ତ hey guys, welcome my channel। ମୁଁ ଅଭିଲିପ୍ସା। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକି। ତ ଆଜି ବ୍ଲଗ୍ ବନେଇବାର କାରଣ ହେଲା, ଆମେ ଆଜି ଫ୍ୟାମିଲି ଯାଉଛୁ ବୁଲିବାକୁ। ତ ସେଟା କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ଭିତରେ ମୁଁ ବି ଯାଇକି ରେଡ଼ି ହେଇଯାଉଛି। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ଏବେ ଖାଲି ଗାଡ଼ିକୁ ଅପେକ୍ଷା ରହିଲା। ଗାଡ଼ି ଆସିଲେ ଆମେ ବାହାରିକି ଯିବୁ। ତ ଆମେ ଫ୍ୟାମିଲି ଯାଉଥିଲୁ। ଆକ୍ଚୁଆଲି ବାବାଙ୍କର କିଛିଟା କାମ ପଡ଼ିଲା, ସେଥିଲାଗି ବାବା ଯାଉନାହାନ୍ତି। ତ ସେଥିଲାଗି ମାମା, ମୁଁ ଆଉ ମୋ ଆଈ, ମାନେ ବୋଉ, ଆମେ ଯାଉଛୁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ଆସିଗଲା ଆମର ଗାଡ଼ି। ତ ଏବେ ଆମେ ଚାଲିଲୁ, ମାମା, ମୁଁ, ବୋଉ। 2,000 years later. ତ ଫାଇନାଲି 2 ଘଣ୍ଟାର ରାସ୍ତା ଆମେ ଅତିବାହିତ କରିସାରିଲା ପରେ ଆସି ପହଞ୍ଚି ଯାଇଥିଲୁ ମାମା, ମୁଁ, ବୋଉ ମନ୍ଦିରରେ। ମନ୍ଦିରରେ ପହଞ୍ଚି ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, ମୁଁ କହୁଛି, ଆମେ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ଆସିଛୁ। ତ ବହୁତ ଦିନ ହେଲା ଭାବିଥିଲୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ, କାହିଁକିନା ମାମାଙ୍କୁ ଟାଇମ୍ ହେଉନଥିଲା ଆଉ ସେମିତି କିଛିଟା କାମ ବି ରହୁଥିଲା। ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଲୁ। ମନ୍ଦିରଟା ବାହାରୁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ଭିତରେ ପୁରା ଯେମିତି ଡିଟୋ ପୁରୀ ମନ୍ଦିର, ସେମିତି ହିଁ ପୁରା ଅଛି। ପୁରା ବିଶ୍ୱାସ କରନ୍ତୁ, ମୁଁ ଭିତରେ ପଶିଲା ପରେ ମୋତେ ଯେମିତି ଲାଗିଲା ମୁଁ ପୁରା ପୁରୀ ମନ୍ଦିରରେ ଅଛି। ତ ଆମେ ଭୋଗରାଗ କିଣିକି ଆସି ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ଭିତରେ ଦେଖିଲା ବେଳକୁ ଠାକୁରଙ୍କର ପହର ପଡ଼ିଥିଲା, କାହିଁକିନା ଭିତରେ ନୀତି ଚାଲିଥିଲା। ତ ସେଥିଲାଗି ଆମେ ସମସ୍ତେ ବାହାରେ ଅପେକ୍ଷା କରିଥିଲୁ। ତାପରେ ମନ୍ଦିରରେ ସେଠି ବି ଆଳତି ବି ହେଉଥିଲା। ତ ଯେହେତୁ ସାଉଣ୍ଡ ହେଉଥିଲା, ମୁଁ ସେ ସାଉଣ୍ଡଟାକୁ ଆକ୍ଚୁଆଲି ସ୍କିପ୍ କରିଦେଇଛି। ତ ତାପରେ ଆମେ ସମସ୍ତେ ଏଣ୍ଟ୍ରି କଲୁ ଠାକୁରଙ୍କୁ ଦେଖିବା ପାଇଁ। ତ ଠାକୁରଙ୍କୁ ପୁରା ଗାଦି ପାଖରୁ ହିଁ ଦେଖିକି ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆମେ ପଳେଇ ଆସିଥିଲୁ ବାହାରକୁ। ବାହାରେ ଆସିକି ଆମେ ସବୁଆଡ଼େ ବୁଲାବୁଲି କଲୁ, ଦେଖିଲୁ। ଲକ୍ଷ୍ମୀ ମନ୍ଦିର ବି ଯାଇଥିଲୁ, ଦେଖିଲୁ। ତ ବହୁତ ଜାଗା ବୁଲାବୁଲି କରିସାରିଲା ପରେ ବି କିଛିଟା ଜାଗାରେ ମାନେ ଏମିତି ଅଛି କି ଫଟୋ ଉଠାଇବା ପାଇଁ ଆଲାଉ ବି ଥିଲା, କିଛିଟା ଜାଗାରେ ଫଟୋ ଉଠାଇବା ବି ଆଲାଉ ନଥିଲା। ତ କିନ୍ତୁ ମୁଁ ବି ବହୁତ ଜାଗାରେ ଫଟୋ ନେଇଛି, ବହୁତ ଜାଗାରେ ଫଟୋ ନେଇପାରିନି। ତ ଜଷ୍ଟ ଛୋଟଟା ହିଁ ଏମିତି ଭିଡ଼ିଓ ଅଛି। ତ ତାପରେ ଆମେ ଲକ୍ଷ୍ମୀ ମନ୍ଦିରରେ ଆକ୍ଚୁଆଲି ଫଟୋ ଆଲାଉ ନଥିବାରୁ ଆମେ ଗୋଟେ ଆଉ କରିପାରିନଥିଲୁ। ତାପରେ ଆମେ ଦେଖିକି, ତାପରେ ଦର୍ଶନ ସାରିକି ଆମେ ବାହାରି ପଡ଼ିଥିଲୁ ଘରକୁ ଆସିବା ପାଇଁ। ତ ସେଥିଲାଗି ସେଇ ବାଟରେ ଆଉ ଯାହା ଯାହା ବି ପଡ଼ୁଥିଲା ସବୁ ଦେଖିଲୁ। ଦେଖି ସାରିକି ଆମେ ଗୋଟେ ପଳେଇ ଆସିଥିଲୁ ପ୍ରସାଦ ନେବା ପାଇଁକା ମନ୍ଦିର ପାଖକୁ। ତ ତାପରେ ମାମା ଘରକୁ ଯାଇକି ନନାଙ୍କ ପାଖରୁ ନେଇକି ଆସିଲେ ପ୍ରସାଦ, ଆମର ଜଗନ୍ନାଥଙ୍କ ପାଖରେ ଯେଉଁ ଲାଗିଥିଲା। ଆଉ ଆପଣମାନେ ତ ଜାଣିଥିବେ, କେନ୍ଦ୍ରାପଡ଼ାର ରସାବଳି ଫେମସ୍। ତ ପ୍ରସାଦ ନେଇକି ଆସିଲା ପରେ ଆମେ ବାହାରେ ଗୋଟେ ଲସି ପିଇବା ପାଇଁ ଆକ୍ଚୁଆଲି ଭାବିଲୁ, କାହିଁକିନା ଯେଉଁ ପ୍ରକାର ରେଟ୍ର ଖରା ହେଉଛି, ତ ଲସି ପିଇବା ତ ନିହାତି ଦରକାର। ତ ତାପରେ ମାମା ମୋ ପାଇଁ ଲସି ନେଇକି ଆସିଲା। ତ ଯେହେତୁ ଖରା ହେଉଥିଲା, ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି, ସେଥିଲାଗି ମାମା ଲସି ଆଣିଲା। ଲସି ଆଣି ସାରିଲା ପରେ ଆମେ ପଳେଇ ଆସିଥିଲୁ ସିଧା ସାଲେପୁର। ସାଲେପୁରରେ ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ମୋ ବୋଉ ଦେଖିନି। ତ ସେଥିଲାଗି ତା'ର ଇଚ୍ଛା ଥିଲା ଦେଖିବା ପାଇଁ, ନୂଆ ଥିଲା, ସେଥିଲାଗି ଆମେ ତାକୁ ନେଇ ଆସିଥିଲୁ ଜଗନ୍ନାଥ ମନ୍ଦିର ଟିକେ ବୁଲେଇକି, ଅନ୍ୟ ଠାକୁର ବି ବହୁତ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ତ ତାପରେ ସେଠି ଗୋଟେ ଦର୍ଶନ କରିସାରିକି ଆମର କିଛି ନା ମାର୍କେଟରେ କାମ ଥିଲା, ସେଠି ବି ଆମେ ସାରିଲୁ। ତ ବହୁତ ସାରା କାମ ବି ଥିଲା, ଯେଉଁଟାକି ମୁଁ ଆଉ କ୍ୟାପଚର୍ କରିପାରିନଥିଲି। ଆଉ ଯେଉଁ ରେଟ୍ରେ ଖରା ବି ହେଉଥିଲା, ମାନେ କ୍ୟାମେରା କିଛି ଦିଶୁ ହିଁ ନଥିଲା ବୋଲି କହିଲେ ଚଳିବ। ତ ମୁଁ ସେଥିଲାଗି ମୁଁ କିଛିଟା ଭିଡ଼ିଓ କରିପାରିନି। ଯେତିକି ଭିଡ଼ିଓ କରିଛି, ଆଶା କରୁଛି ଆପଣଙ୍କର